ତାପରେ ଦେଖ ଆକାଂକ୍ଷା। ମଦନ ସହିତ ଡଟ୍ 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 ବାକ୍ୟଟି ପୂର୍ଣ୍ଣ ନୁହେଁ, ଏହା ଅନ୍ୟ କିଛି କଥାକୁ ଅପେକ୍ଷା କରୁଛି। କ'ଣ ପିଲାମାନେ? ମଦନ ସହିତ ଯେଉଁ ଏଇଟା ଗୋଟେ ଅଛି ପଦଟେ, ବାକ୍ୟଟି ଏଇଟା ପୂର୍ଣ୍ଣ ହେଇନାହିଁ, ନାଇଁ କି? ଏଇଟା ବାକ୍ୟଟା ପୂର୍ଣ୍ଣ ହେଇଛି କି? ଅଧା ବାକ୍ୟ ଅଛି। ଏହା ଅନ୍ୟ କିଛି କଥାକୁ ଅପେକ୍ଷା କରୁଛି, ମାନେ ଅପେକ୍ଷାରେ ରହିଛି। ତୁମେ କେମିତି ଅପେକ୍ଷା କର, ଏଇ ସବ ଏଇ ବାକ୍ୟଟା ପୂର୍ଣ୍ଣ ହେବା ପାଇଁ ଆଉ କିଛି ସିଏ ଅପେକ୍ଷା କରୁଛି। ଖରେ ଦେଖ, ରବିବାର ଦିନ ଚପଳା। କ'ଣ ବୁଝୁଛ ତୁମେ? ରବିବାର ଦିନ ଚପଳା, ଏଇଟା ବି ଗୋଟେ ବାକ୍ୟଟି ପୂର୍ଣ୍ଣ ନୁହେଁ, ଏଇଟା ବି ଗୋଟେ କିଛି ଅପେକ୍ଷା କରୁଛି, ତେଣୁ ଏଇଟା ପୂର୍ଣ୍ଣ ବାକ୍ୟ ନୁହେଁ। ନିମ୍ନକ୍ରମରେ ବାକ୍ୟ ଦୁଇଟିର ପୂର୍ଣ୍ଣତା ଅଣାଯାଇପାରେ। କେମିତି ଏ ବାକ୍ୟ ଦୁଇଟିର ପୂର୍ଣ୍ଣତା ମାନେ ସମ୍ପୂର୍ଣ୍ଣ ହେଇପାରିବ? ଦେଖ, ମଦନ ସହିତ ତାଙ୍କ ବାପା ଆସିବେ, ଏଇଟା ଗୋଟେ ପୂର୍ଣ୍ଣ ବାକ୍ୟ ହେଇପାରୁଛି। ମଦନ ସହିତ ତାଙ୍କ ବାପା ଆସିବେ, ସେଇଟା ମଦନ ସହିତ କ'ଣ ବୁଝା ପଡ଼ୁଥିଲା? କିଛି ବୁଝା ପଡ଼ୁନଥିଲା, ନାଇଁ? ତାହେଲେ ଖ, ରବିବାର ଦିନ ଚପଳା ଭୁବନେଶ୍ୱର ଯିବ। ସେଠି କ'ଣ ଥିଲା? ଦେଖ, ରବିବାର ଦିନ ଚପଳା, ତମେ କ'ଣ ବୁଝୁଥିଲ? କିଛି ନାହିଁ, ତାର ଗୋଟେ କିଛି ଅର୍ଥ ଥିଲା କି? ତେଣୁକରି ରବିବାର ଦିନ ଚପଳା ଭୁବନେଶ୍ୱର ଯିବ, ଏଇଟା ହେଉଛି ପୂର୍ଣ୍ଣ ବାକ୍ୟ। ସେ ଗୋଟେ ଅପେକ୍ଷା କରିଥିଲା, ହେଲା। ତାହେଲେ ଆମେ ଏଠୁ କ'ଣ ଜାଣିପାରିଲା? ଦେଖ, କ'ଣ ଜାଣିଛ? ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥ ବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ହେଲା, ତୁମେ ଜାଣିପାରିଲ ଗୋଟିଏ ପଦଟା ସମ୍ପୂର୍ଣ୍ଣ ହେଇପାରୁନଥିଲା, ଗୋଟିଏ ପଦଟା ସମ୍ପୂର୍ଣ୍ଣ ହେବା ପାଇଁ ଆଉ ଗୋଟିଏ କ'ଣ ପଦକୁ ଅପେକ୍ଷା କରୁଛି। ତେଣୁକରି ଏହା କ'ଣ ହେଲା? ନାଇଁ, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥ ବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆକାଂକ୍ଷା କୁହାଯାଏ। ଏଇଟା ମନେ ରଖିବ। ତାପରେ ଦେଖ ଆସକ୍ତି।